reporters today, Odisha's fastest growing web news channel. ମାଲକାନଗିରିରେ ପୁଣି ଚାଷୀ ଉତ୍ତେଜନା। ଚାଷୀଙ୍କ ସମସ୍ୟା ସମାଧାନ ହେଉନଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ମୁଖ୍ୟ ଫାଟକ ବନ୍ଦ କରିଛନ୍ତି ଜିଲ୍ଲାର ଅନେକ ଚାଷୀ। ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଦଶରଥ ପଡ଼ିଆମି ମଧ୍ୟ ସାମିଲ ହୋଇଛନ୍ତି। ମଣ୍ଡିରେ ଚାଷୀଙ୍କୁ ଟୋକନ ନ ମିଳିବା, ଫସଲର ଉପଯୁକ୍ତ ମୂଲ୍ୟ ନ ମିଳିବା, ଦଲାଲ ମୁକ୍ତ ମଣ୍ଡି ପାଇଁ ପୂର୍ବରୁ ଚାଷୀମାନେ ରାଜରାସ୍ତାକୁ ଅବରୋଧ କରିଥିଲା ବେଳେ ସରକାର ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋ ଉଚ୍ଛେଦ କରିଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହୋଇଥିବାରୁ ଆଜି ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ଆଗରେ ଧାନ ବସ୍ତା ଥୋଇ ଅବରୋଧ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାନଯାଏ ସେତେଦିନ ଯାଏଁ ଏହି ଧାରଣା ଜାରି ରହିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି କହିଛନ୍ତି। ଯେ ଗତ 8 ତାରିଖରେ ସବୁ ଜିଲ୍ଲା ଚାଷୀ ଭାଇମାନେ ଧାରଣାରେ ବସିଥିଲେ, ଯେତେ ଉପଜିଲ୍ଲାପାଳ ନିଜେ ଲିଖିତ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ସମସ୍ତ ମାଣ୍ଡି ଓ ସମସ୍ତ ଚାଷୀଠୁ ଧାନ ଆମେ କିଣା ଶେଷ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 1.5 ମାସ ହେଲା ଚାଷୀଙ୍କର ଧାନ ସେମିତି ମାଣ୍ଡିରେ ପଡ଼ିକି ରହିଛି। ତେଣୁକରି ତାଙ୍କ ପ୍ରତିଶ୍ରୁତି ତାଙ୍କେ ଯଦି ପାଳିଲେ ନାହିଁ, ଆମେ ତ କୌଣସି ଦାବି କରୁନୁ, ଆମର ହକ୍ଟା ଆମେ ଚାହୁଁଛୁ ତୁରନ୍ତ ମାଣ୍ଡି ମାଧ୍ୟମରେ ଚାଷୀଙ୍କର ଦାନ ସମସ୍ତ କିଣାଯାଉ। ମୁଁ ଜଣେ ମାଲକାନଗିରି ଡିଷ୍ଟ୍ରିକ୍ଟର ଗରିବ ଚାଷୀ ଲୋକ, ବହୁତ ମେହନତ କରି ଚାଷ କରୁଛି। ମଣ୍ଡି ମାଧ୍ୟମରେ ଲ୍ୟାମ୍ପ ମାଧ୍ୟମରେ ସେ ଟୋକନ ଦେଇକରି ସରକାର ଧାନ କିଣିବା କଥା, କାହାର ଧାନ କିଣିଛି ଅଧା କିଣିଛି, କାହାର ଧାନ ବିଲକୁଲ କିଣିନି, ଟୋକନ ଆସୁଛି କହୁଛି, ଟୋକନ ଯାକ ସବୁ ଉଡ଼ିଯାଉଛି। କିନ୍ତୁ ଏଇ 8 ତାରିଖ ଦିନ ଆମେ ରୋଡ଼ ଜାମ୍ କରି ବସିଥିଲୁ। ସେମାନେ ଆମର ଉପଜିଲ୍ଲାପାଳ କହିଥିଲେ, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 7 ଦିନ ଭିତରେ ଯେତେ ମାଣ୍ଡିରେ ଧାନ ଅଛି ଧାନ ଉଠାଇବୁ, ଏବଂ ଯେଉଁମାନଙ୍କର ଟୋକନ ଡିଲେଟ୍ ହୋଇଯାଇଛି ସେମାନଙ୍କର ଟୋକନ ଆଣିକରି ସେମାନଙ୍କ ପାଖରୁ ସବୁ ଧାନ କିଣା ହେବ। ଯେଉଁ ଟୋକନ ମାନେ ରେଜିଷ୍ଟ୍ରେସନ ହୋଇନି ସେମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ କରାଯିବ ଏବଂ ଧାନ କିଣା ହେବ। ଆଜି ପର୍ଯ୍ୟନ୍ତ ବହୁତ ଦିନ ବିତିଗଲେଣି, ଆମର ସେଇ ଧାନ ଯେମିତି ପଡ଼ିଛି ସେମିତି ପଡ଼ିଛି, ମଧ୍ୟ ଧାନ କିଣିନାହାନ୍ତି। ସେଥିପାଇଁ ଆମେ ଫେର୍ ଆଜି ଜିଲ୍ଲାପାଳ ଅଫିସରେ ଘେରାଉ କରୁଛୁ। ମାଲକାନଗିରି ସୁଜିକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।